ମୋ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ ଚେହେରାଟି ତାର ଡଉଲ ଡାଉଲ ବୁଦ୍ଧିରେ ତାର ସରିକିଏ ଛାଡ଼ି ଯାଇଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର ତିଳେ ସେତିକି ଖାତର ନ କରି ଆସୁ ହୋଇଅଛି ତୋର ପଚାରିଲେ ଗୁରୁଏ କି ହେଲା ଏତେ ସରି ତତେ କିଏ କଲା ପିଲାଟି କହିଲା ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ହେଲା ତ ସହରା ଛୁଟି ବେଳ ସାଥୀ ପିଲା ଡାକି କଲା ମେଳ ବାଲିଗଡ଼ି ମାଟି ପକାଇ ସଭିଏ ଗାଁ ଦାଣ୍ଡ କଲେ ସମତୁଲ ଏହା ଦେଖି ଲୋକେ ହେଲେ କାବା ଡକାଇଲେ ଗୁରୁ ଚାଟ ସଭା କହିଲେ ଏଭଳି ଭଲ କାମ କରି ଦୁନିଆରେ ଦିନେ ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବନାଇଲା ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଦେଲା କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁ ନାହିଁ କିରେ ତୋର ମନେ ତେଜ ଭରା ତୋର ବୀରବାଣୀ ନବଜାଗର ନେଲାଣି ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତାଳି।